ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଦେଖନ୍ତୁ, ଆଜି ମୁଁ ଗୋଟେ ଆପଣଙ୍କୁ ଜିନିଷ ଦେଖାଉଛି। ଇଏ ଦେଖନ୍ତୁ, ଶ୍ରୀରାମ ପାମ୍ପଡ଼ ଆପଣ ଦେଖିପାରୁଥିବେ। ଆକୁ ମୁଁ ତେଲ ଛାଣିଲା ପରେ ତେଲ ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ତେଲ ଗୋଟେ ଜେଲି ଟାଇପ୍ର ଗୋଟେ ହେଇଯାଇଛି। ଦେଖନ୍ତୁ, ହାତ ମାରିବି, ତେଲଟା ପୁରା ଜେଲି। ଦେଖିଲେ ତ, ତେଲ ପୁରା ଆଜ୍ଞା ଜେଲି ଟାଇପ୍ର ହେଇଯାଇଛି। ମାନେ ଆ ଦେହରେ ଘରେ ପାମ୍ପଡ଼ କରିକି ଯଦି ଆପଣ ଛାଣିବେ, ତେଲ କେବେ ଏମିତି ବସିବନି କହିଲେ। ଦେଖନ୍ତୁ, ତେଲରେ କେମିତି ଜେଲି ଟାଇପ୍ର ହେଇଛି। ଦେଖନ୍ତୁ, ପୁରା ଜେଲି ତ। ଦେଖିଲ ତ, ପୁରା ଜେଲି ତେଲଟା। ଗୋଟେ ତେଲ ତଳ ଗୋଟେ ବସେଇଛି ଗୋଟେ ମଣ୍ଡ, ସେଇଟା ଗୋଟେ ଜେଲି ଟାଇପ୍ର। ତାହେଲେ ପାମ୍ପଡ଼ରେ କ'ଣ ଦେଉଛନ୍ତି ଯେ ମାନେ ପାମ୍ପଡ଼ ଛାଣିଲା ପରେ ତେଲଟା ଏମିତି ହେଇଛି କହିଲେ? ମାନେ କେତେ କେମିକାଲ୍ ତାହେଲେ ଦିଆହେଉଛି କହିଲେ? କ'ଣ ଜାଣିପାରୁନି। ପାମ୍ପଡ଼ କ'ଣ ଏମିତି ଦେଉଛନ୍ତି କେଜାଣି? କ'ଣ ପାମ୍ପଡ଼ ଅଛି ମୁଁ ଜାଣିପାରୁନି। ପାମ୍ପଡ଼ ଛାଣିଲା ପରେ ତେଲଟା କ'ଣ ଜେଲି ହେଇଯାଉଛି କହିଲେ? ଏତେ କ'ଣ ରହୁଛି ଆକ୍ଚୁଆଲି, ମୁଁ ବି କିଛି ଜାଣିପାରିବିନି। କେତେ ଦୂର ଖାଇବା ଖାଇବା ଠିକ୍, ମୁଁ ବି ନିଜେ ଜାଣିପାରୁନି। ଏକୁ ଖାଇବେ ନା ଖାଇବେନି କେବେ? ଆଜିକାଲି ଦୁନିଆରେ କେମିତି ବଞ୍ଚିବ? ରୋଗଟା କାହିଁ ଆଜି ଆମର ଏତେ ସୃଷ୍ଟି ହେଉଛି? ଏମିତି ଏତିକି ଏତିକି ମାନେ ନକଲି ସବୁ ଜିନିଷ ଦେଇକି ତିଆରି କରୁଛନ୍ତି ଖାଦ୍ୟ ପଦାର୍ଥ ବୋଲି ଆମର ଆଜି ରୋଗ ଗୁରା ହେଉଛି କହିଲେ। ହେଲେ ଏତେ ମାନେ କ'ଣ ଇଏ, କ'ଣ ଏମିତି କ'ଣ ହେଉଛି? ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଲି କହିଲେ। ତେଲ ତଳେ କ'ଣ ଜେଲି ଟାଇପ୍ର କ'ଣ ବସିଯାଇଛି କହିଲେ? ପୁରା ତ ଜେଲି। ଆଉ କ'ଣ ଗୋଟେ ଦେଉଛନ୍ତି ଏଥିରେ? ପୁରା ସବୁ କେମିକାଲ। କ'ଣ ଖାଇବ କିଛି ଜାଣି ହେଉନି। ଦେଖୁନାହାନ୍ତି, ପୁରା ଜେଲି ପୁରା ରହୁଛି।